ଆଜି ଦାରିଙ୍ଗବାଡ଼ି ବ୍ଲକରେ ମହିଳା SHG ମାନଙ୍କୁ ସଚେତନ କରିବା ପାଇଁ ଏବଂ ତାଙ୍କ ପାଇଁ ହେଉଥିବା ସରକାରୀ ଯୋଜନା ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ଏବଂ ବ୍ୟବସ୍ଥା ଏବଂ ସୁବିଧା ସୁଯୋଗ କରିଛନ୍ତି SHG ମାନଙ୍କ ପାଇଁ ସେ କଥା ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ କେତେ ଦୂର ପହଞ୍ଚିଛି, କେତେ ଦୂର ଫଳପ୍ରଦ ହୋଇଛି ଏବଂ ଆଗକୁ ଆଉ କ'ଣ କ'ଣ ସୁବିଧା ସୁଯୋଗ ରହିଛି ସେ ସମ୍ପର୍କରେ ଗୋଟିଏ ସଚେତନ କରିବା ପାଇଁ ଗୋଟିଏ ସମୀକ୍ଷା ବୈଠକ ଆଜି ଦୁଇଟି ଜାଗାରେ ଦାରିଙ୍ଗବାଡ଼ି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ହେଉଛି ବ୍ରାହ୍ମଣୀ ଗାଁରେ ଏବଂ ଆଉ ଗୋଟିଏ ହେଉଛି ଦାରିଙ୍ଗବାଡ଼ିରେ। ତା ସହିତ ମଧ୍ୟ ପ୍ରାୟ 6 ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି ଆମର ଦାରିଙ୍ଗବାଡ଼ି ବ୍ଲକରେ ଏବଂ ଗୋଟିଏ ପ୍ରକଳ୍ପର କାମର ଶୁଭ ଆରମ୍ଭ ବି ହୋଇଛି ଏବଂ ବିଭିନ୍ନ GP ଲେବୁଲ ଫେଡେରେସନ୍ ତାଙ୍କୁ ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କଠୁ ଆର୍ଥିକ ସହାୟତା ଯୋଗାଇ ଦେବା କଥା ବିଭିନ୍ନ କ୍ଷେତ୍ରରେ ସେମାନେ ଯେଉଁ କାମ କରୁଛନ୍ତି ଆଜି ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ମହିଳାମାନଙ୍କର ବିକାଶ ହେଉ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ। ସେହି ଲକ୍ଷ୍ୟ ନେଇକି ଆଜି ଆମ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା, ଅନେକ ସାହାଯ୍ୟ ସହଯୋଗ କରାଯାଉଛି। ଏ କାର୍ଯ୍ୟକ୍ରମ ଜରିଆରେ ଆମେ ମହିଳାମାନଙ୍କୁ କନ୍ଧମାଳ ଜିଲ୍ଲାରେ, ଦାରିଙ୍ଗବାଡ଼ି ବ୍ଲକରେ ଆଉ ଦୁଇପାଦ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।